ପିଲାମାନେ ଆଜି ଆସ ଆମେ କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ରଚିତ କାବ୍ୟ ମଣିଷ ଭାଇକୁ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ଏହି ଭିଡ଼ିଓରେ ମଣିଷ ଭାଇ କାବ୍ୟର ପ୍ରଥମ ଭାଗ ଆଲୋଚନା କରାଯାଇଛି। କାବ୍ୟଟି ପଢ଼ିବା ପୂର୍ବରୁ ଆସ ଆମେ କବିଙ୍କ ବିଷୟରେ କିଛି ଜାଣିବା। କୁନ୍ତଳା କୁମାରୀ ସାବତ 1901 ମସିହାରେ ଜନ୍ମ ହୋଇଥିଲେ। ସେ ଓଡ଼ିଶାରେ ସ୍ୱାଧୀନତା କାଳରେ ଯେଉଁ କେତେଜଣ ନାରୀ କବି ଓ ଲେଖିକାଙ୍କର ଆବିର୍ଭାବ ହୋଇଥିଲା ସେମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ। ଏକାଧାରରେ ସେ ଡାକ୍ତର, ଲେଖିକା, କବୟିତ୍ରୀ, ଜାତୀୟ ଆନ୍ଦୋଳନର ପୁରୋଧା ଓ ସମାଜସେବୀ ଥିଲେ। ଓଡ଼ିଶାରେ ସେ ପ୍ରଥମ ମହିଳା ଡାକ୍ତର, ଲେଖିକା, ଉପନ୍ୟାସିକା, କବୟିତ୍ରୀ ଓ ସମ୍ପାଦିକା ଥିଲେ। ଓଡ଼ିଆରେ ଲେଖିବା ସହ ସେ ହିନ୍ଦୀ ଭାଷାରେ ମଧ୍ୟ ଲେଖାଲେଖି କରୁଥିଲେ। ମହାବୀର, ଜୀବନ ଓ ନାରୀ ଭାରତୀ ଭଳି ହିନ୍ଦୀ ପତ୍ରିକାମାନଙ୍କରେ ସେ ସମ୍ପାଦିକା ଥିଲେ। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓ ଆହ୍ଲାବାଦ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସେ ବକ୍ତୃତା ଦେବା ନିମନ୍ତେ ନିମନ୍ତ୍ରିତ ମଧ୍ୟ ହୋଇଥିଲେ। ତାଙ୍କ ରଚନାବଳୀ ଅତ୍ୟନ୍ତ ସୁନ୍ଦର ଓ ମନୋରମ। ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା, ସ୍ଫୁଲିଙ୍ଗ, ଆହ୍ୱାନ, ପ୍ରେମ ଚିନ୍ତାମଣି, ଓଡ଼ିଆଙ୍କ କାନ୍ଦଣା, ଗଡ଼ଜାତ କୃଷକ, ଶେଫାଳି ପ୍ରତି, ତାରା ପ୍ରତି, ପୂଜା, ଅଭିଶପ୍ତର ଅଭିମାନ ଇତ୍ୟାଦି ଅନେକ ସୁନ୍ଦର ରଚନା କବିତା ଏବଂ ଭ୍ରାନ୍ତି, ନ ତୁଣ୍ଡି, କାଳିବୋହୁ, ରଘୁ ଅରକ୍ଷିତ, ପରଶମଣି ପରି ସୁନ୍ଦର ଉପନ୍ୟାସ ରଚନା କରିଯାଇଛନ୍ତି। ତାଙ୍କୁ ଉତ୍କଳ ଭାରତୀ ଉପାଧିରେ ଭୂଷିତ କରାଯାଇଥିଲା। ତେଣୁ ସେ ଓଡ଼ିଶାରେ ଉତ୍କଳ ଭାରତୀ କୁନ୍ତଳା କୁମାରୀ ସାବତ ନାମରେ ଖ୍ୟାତି ଅର୍ଜନ କରିଛନ୍ତି। ଆଜି ଆସ ପଢ଼ିବା ତାଙ୍କରି ଲିଖିତ କାବ୍ୟ ମଣିଷ ଭାଇ। ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ଶୁଣ ହେ ମଣିଷ ଭାଇ, ସେଠାରେ ମଣିଷକୁ ଭାଇ ଭାବେ ସମ୍ବୋଧନ କରୁଛନ୍ତି। ଏହାର କାରଣ ପ୍ରତ୍ୟେକ ମଣିଷ ସେହି ଏକମାତ୍ର ଈଶ୍ୱରଙ୍କଠାରୁ ସୃଷ୍ଟି, ତେଣୁ ସେ ହିସାବରେ ସମସ୍ତ ମଣିଷ ହେଲେ ଭାଇ। ସେ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ଝୁରି ମରିବାକୁ, ବୁଡ଼ି ମରିବାକୁ ମଣିଷ ଜନମି ନାହିଁ। ମଣିଷ ଜନ୍ମ ଝୁରି ମରିବାକୁ ବା ଦୁଃଖରେ ମରିବାକୁ, ବୁଡ଼ି ମରିବାକୁ ହୋଇନାହିଁ। ସତ ହତଶ୍ୱାସେ ସାରିବ ସଂସାର, ନିରାଶେ ନିବିଡ଼ ଅନ୍ଧାରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ, ପୀଡ଼ିତ କଷଣ କାରାରେ। ଏଠାରେ ଶବ୍ଦଗୁଡ଼ିକର ଅର୍ଥ ବୁଝିବାକୁ ପିଲାମାନେ ଚେଷ୍ଟା କର। ସତ ହତଶ୍ୱାସେ ମାନେ ହତଶ୍ୱାସ ମାନେ ହତାଶର ଭାବରେ, ସତ ହତଶ୍ୱାସେ ମାନେ ଶହ ଶହ ହତାଶର ଭାବନାରେ, ସାରିବ ସଂସାର ମାନେ ସଂସାରର ଯେଉଁ ଯାତ୍ରା ତାକୁ ମନୁଷ୍ୟ ସାରିବ ବା ମଣିଷ ସାରିବ, ନିରାଶେ ନିବିଡ଼ ଅନ୍ଧାରେ, ନିରାଶେ ମାନେ ଦୁଃଖରେ ବା ଆଶାଶୂନ୍ୟ ଭାବରେ, ନିବିଡ଼ ଅନ୍ଧାରରେ ମାନେ ଘନ ଅନ୍ଧାରରେ, ଚିର ଶୃଙ୍ଖଳିତ ଲାଞ୍ଛିତ ବଞ୍ଚିତ, ପୀଡ଼ିତ କଷଣ କାରାରେ। ଚିର ଶୃଙ୍ଖଳିତ ଲାଞ୍ଛିତ, ଲାଞ୍ଛିତ ମାନେ ଅପମାନିତ, ବଞ୍ଚିତ ତେଣୁ ସବୁଥିରୁ ବଞ୍ଚିତ ହୋଇ, ପୀଡ଼ିତ ମାନେ ରୋଗଗ୍ରସ୍ତ ହୋଇ, କଷଣ କାରାରେ ମାନେ ଜେଲଖାନାରେ, କାରାରେ ମାନେ ଜେଲଖାନାରେ। ଏଠାରେ କବି ଏହା କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ମଣିଷର ଜନ୍ମ ଦୁଃଖରେ ଝୁରି ଝୁରି ମରିବା ପାଇଁ ହୋଇନାହିଁ, କିମ୍ବା ହତାଶର ଭାବରେ, ନିରାଶାରେ ଅପମାନିତ ହୋଇ, ଦୁଃଖଗ୍ରସ୍ତ ହୋଇ ମରିବା ପାଇଁ ମଧ୍ୟ ମଣିଷ ଜନ୍ମ ହୋଇନାହିଁ। ଏ ନୁହେଁ ମାନବ ନିୟତି, ଏହା ଭାଗ୍ୟ, ଏହା ନିୟତି ମାନେ ଭାଗ୍ୟ, ଏହା ମାନବର ଭାଗ୍ୟ ନୁହେଁ। ଧ୍ୱଂସର ଯାତ୍ରୀ, ମୃତ୍ୟୁର ଧାତ୍ରୀ ନୁହେଁ ଏ ବିଶାଳ ଜଗତି। ଏ ନୁହେଁ ମାନବ ନିୟତି ମାନେ ଏହା ମନୁଷ୍ୟର ଭାଗ୍ୟ ନୁହେଁ ଯେ ସେ ହତାଶରେ, ଦୁଃଖରେ ଅପମାନିତ ହୋଇ, ରୋଗଗ୍ରସ୍ତ ହୋଇ ସେ ସଂସାରର ତାର ଯାତ୍ରା ସାରିବ, ଏବଂ ଧ୍ୱଂସର ଯାତ୍ରୀ, ସେ ଧ୍ୱଂସର ଯାତ୍ରା ସଂସାରରେ ଯେଉଁ ଯାତ୍ରା କରୁଛି ତାହା ଧ୍ୱଂସ ପଥରେ ନୁହେଁ। ମୃତ୍ୟୁର ଧାତ୍ରୀ, ଧାତ୍ରୀ ମାନେ ଧାଇ ବା ଉପମାତା, ମୃତ୍ୟୁକୁ ସଙ୍ଗ କରି ବା ମୃତ୍ୟୁର ଆଶୀର୍ବାଦ ଲୋଡ଼ା କରି ସେ ଏହି ସଂସାରର ଯାତ୍ରା ଧ୍ୱଂସ ପଥରେ ଶେଷ କରିବ। ଏ ପୃଥିବୀର ଯାତ୍ରା, ବିଶାଳ ଜଗତି, ଜଗତି ମାନେ ପୃଥିବୀ, ଏ ପୃଥିବୀର ଯାତ୍ରା ସେ ଧ୍ୱଂସ ପଥରେ ଶେଷ କରିବ, ସେଥିପାଇଁ ମଣିଷ ଜନ୍ମ ହୋଇନାହିଁ।
ପୁନଶ୍ଚ ସେ କହୁଛନ୍ତି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ଅମୃତ ଦୀପ୍ତି ମାନେ ଅମୃତ ସଦୃଶ ତେଜ, ମରଣ ତୁମର କାହିଁ, ତୁମର ମରଣ ନାହିଁ। କାରଣ ପ୍ରତ୍ୟେକ ମଣିଷ ନିଜର କୀର୍ତ୍ତି ନିଜର ଗାରିମା ବଳରେ ସେ ଏହି ସଂସାରରେ ଏହି ସମାଜରେ ଏପରି କାର୍ଯ୍ୟ କରିଯାଏ ଯେ ସେ ଯୁଗ ଯୁଗ ପାଇଁ ଅମର ହୋଇଯାଏ। ସେହି ଦୃଷ୍ଟିରେ କବି ଏଠାରେ କହୁଛନ୍ତି ଯେ ତୁମେ ଅମୃତର ସନ୍ତାନ, ଅମୃତ ଦୀପ୍ତ ସନ୍ତାନ, ତୁମର ମରଣ ନାହିଁ। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ହିଁ ସତତ କାହାରି। ଏଠାରେ ନାରୀ ଦେଖ ପିଲାମାନେ ହର୍ଷଇ ଅଛି, ନାରୀ ହର୍ଷଇ ରହିବାର କାରଣ ଏଠାରେ ନର ଯେପରି ସେ ଯେପରି ନରଙ୍କୁ ସମ୍ବୋଧନ କରୁଛନ୍ତି ସେହିପରି ନାରୀଙ୍କୁ ସମ୍ବୋଧନ କରୁଛନ୍ତି, ତେଣୁ ସମ୍ବୋଧନ କ୍ଷେତ୍ରରେ ନାରୀର ଦୀର୍ଘଇ ହର୍ଷଇ ହୋଇଥାଏ। ଏଠାରେ ସେ କହୁଛନ୍ତି ଶୁଣ ଶୁଣ ନର ନାରୀ, ମାନେ ସମସ୍ତ ନର ନାରୀ ଶୁଣ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁ ହିଁ ସତତ କାହାରି। ସେ ଏ ବିଶ୍ୱକୁ ଭୋଗ ବିଳାସର ଗୃହ, ନିକେତନ ମାନେ ଗୃହ, ସେ ଭୋଗ ବିଳାସର ଲୀଳା ଖେଳାର ଗୃହ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ବିଶ୍ୱ କାହାର ନୁହଁ, କେହି ବି ସମଗ୍ର ବିଶ୍ୱକୁ ନିଜର କରିପାରିନାହାନ୍ତି। ସେ ଆଲେକ୍ଜାଣ୍ଡର ହୁଅନ୍ତୁ, ସେ ମାମୁଦ ଖଜିନି ହୁଅନ୍ତୁ, ଯିଏ କେହି ବି ହୁଅନ୍ତୁ, କେହି ସମଗ୍ର ବିଶ୍ୱକୁ ନିଜର କରିପାରିନାହାନ୍ତି। ତେଣୁ ଏହା କେବଳ ଭୋଗ ବିଳାସର ଲୀଳା ଖେଳା ନିକେତନ, ଭୋଗ ବିଳାସର ଲୀଳା ଗୃହ। କ୍ରୁର ଅତ୍ୟାଚାରେ ଦଳିବ ଦୁର୍ବଳେ, ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ। ଏଠାରେ ସେ ମନୁଷ୍ୟର ଯେଉଁ କୁକାର୍ଯ୍ୟ, ମନୁଷ୍ୟର ଯେଉଁ ଦୁର୍ଗୁଣମାନ, ତାହାକୁ ସେ ବର୍ଣ୍ଣନା କରିଛନ୍ତି ଯେ କ୍ରୁର ଅତ୍ୟାଚାରେ, କ୍ରୁର ଲୋକମାନଙ୍କର ଅତ୍ୟାଚାରରେ ଦଳିବ ଦୁର୍ବଳେ, ଦୁର୍ବଳ ଲୋକ ଦଳିବେ, ମାନେ ଦୁର୍ବଳ ଲୋକ ଅତ୍ୟାଚାରରେ ଦୁଃଖରେ ରହିବେ, ଅତ୍ୟାଚାରରେ ସେ ଦବିଯିବେ। ରକ୍ତେ ପିପାସା ଶମିବ, ପିପାସା ମାନେ ଶୋଷ, ଏହି କ୍ରୁର ଲୋକମାନେ ଯେଉଁ ଅତ୍ୟାଚାର କରିବେ ଦଳିତ ଦୁର୍ବଳ ଲୋକମାନଙ୍କର ରକ୍ତରେ ହିଁ ସେମାନଙ୍କର ପିପାସା ବା ଶୋଷ ଶାନ୍ତ ହେବ, ଶମିବ ମାନେ ଶାନ୍ତ ହେବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ। ଏହାପରେ ସେ ଏହା ମଧ୍ୟ କହିଛନ୍ତି ଯେ ଏହି ଯେଉଁ କ୍ରୁର ଲୋକମାନଙ୍କର ଅତ୍ୟାଚାର, ଏହା କେବଳ ଦୁର୍ବଳ ଲୋକ ବା ଦଳିତ ଲୋକମାନଙ୍କର ଦାବି ଦବାଇ ଦେଇ ସେମାନଙ୍କର ରକ୍ତରେ ଶାନ୍ତ ହେବ ସିନା। ସେମାନେ ନତ ଶିରେ ସୁଖେ, ନତ ମାନେ ନଈଥିବା, ନଈଥିବା ଶିରେ ସୁଖେ, ସେମାନେ ନିଜେ ନିଜର ମୁଣ୍ଡ ନୁଆଇ ଶ୍ରୀପାଦେ ଅରପି, ଆପଣାକୁ ଆପେ ବଧିବ। ସେହି ଲୋକ ମନୁଷ୍ୟ ଜାତି ଯେବେ ଦୁର୍ଗତିରେ ଦୁର୍ଗତି ଆଡ଼କୁ ଗତି କରିବ, ଯେବେ ସେ ଦୁର୍ଗୁଣ ଭରା ମନୁଷ୍ୟ ଜାତି ସମାଜ ଯେତେବେଳେ ସ୍ଖଳିତ ହେବ, ସେତେବେଳେ ସେ ନିଜେ ହିଁ ନିଜେ ମୁଣ୍ଡ ନୁଆଇ ଆପଣାକୁ ଆପେ ବଧିବ। ଆପଣା ସେହି ମନୁଷ୍ୟ ମନୁଷ୍ୟ ପାଦ ତଳେ ଶ୍ରୀପାଦେ ଅରପି, ମନୁଷ୍ୟ ମନୁଷ୍ୟର ପାଦରେ ନିଜର ମୁଣ୍ଡକୁ ନୁଆଇ ନିଜକୁ ନିଜେ ହିଁ ସେ ଆତ୍ମହତ୍ୟା କରିବ, ନିଜକୁ ନିଜେ ଯେ ବଧ କରିବାର ବାଟ ସେ ସେଠାରେ ଦେଖାଇଦେବ। କିନ୍ତୁ ଏ ନୁହେଁ ବିଧାତା ବିଚାର, ଏହା ବିଧାତାର ବିଚାର ନୁହେଁ, ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ସେଠାରେ କହିଛନ୍ତି ଯେ ମନୁଷ୍ୟର ଯେଉଁ ଦୁର୍ଗୁଣ ଦୁଷ୍କର୍ମ, ଏହା ଧ୍ୱଂସ ପଥରେ ମନୁଷ୍ୟକୁ ନେଇଯାଏ, କିନ୍ତୁ ଏହା ବିଧାତାଙ୍କର ବିଚାର ନୁହେଁ, ଏହା ଈଶ୍ୱରଙ୍କର ସୃଷ୍ଟି ନୁହେଁ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ପୁନଶ୍ଚ ସେ କହିଛନ୍ତି ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ, ଧ୍ୱଂସ ପଥର ଯାତ୍ରୀ ହେବା ପାଇଁ, ଧ୍ୱଂସ ପଥର ଯାତ୍ରା କରିବା ପାଇଁ, କିମ୍ବା ମୃତ୍ୟୁର ଧାତ୍ରୀ, ମୃତ୍ୟୁକୁ ସହଚର କରିବା ପାଇଁ, ମୃତ୍ୟୁକୁ ଧାଇ କରିବା ପାଇଁ, ମୃତ୍ୟୁକୁ ନିଜର ଉପମାତା କରିବା ପାଇଁ ଏ ସଂସାର ସୃଷ୍ଟି ହୋଇନାହିଁ, ଏ ମଣିଷ ଜାତି ସୃଷ୍ଟି ହୋଇନାହିଁ। ପିଲାମାନେ ଆଜି ପାଇଁ ଏତିକି, ପରବର୍ତ୍ତୀ ଅଧ୍ୟାୟରେ ଆମେ ଏହି କାବ୍ୟଟିକୁ ପୁନଶ୍ଚ ଆଲୋଚନା କରି ଏହା ବିଷୟରେ କିଛି ସୁନ୍ଦର ମନ୍ତବ୍ୟ ଦେଖିବା ଏବଂ କବି ଏହାଦ୍ୱାରା ମଣିଷ ଜାତିକୁ କେଉଁ ଉପଦେଶ ଦେବା ପାଇଁ ଚେଷ୍ଟା କରିଛନ୍ତି ତାହା ଆମେ ଏହି କାବ୍ୟ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଧନ୍ୟବାଦ।